ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କରିଛେ ସଂକ୍ଷେପରେ ଆମେ ଆଉ ଥରେ ତାକୁ ଟିକେ ରିକ୍ୟାପ୍ କରିବା, ତାହେଲେ ଆମର ଅଣ୍ଡରଷ୍ଟାଣ୍ଡିଂଟା ଭଲ ହବ। ତେବେ ପ୍ରଥମ ଶ୍ଲୋକରେ ଫାର୍ଷ୍ଟ ଶ୍ଲୋକରେ ଧୃତରାଷ୍ଟ୍ର କହୁଛନ୍ତି ମାମକଃ ପାଣ୍ଡବଶ୍ଚୈବ, ଅର୍ଥାତ୍ ସେଠି ସେ କଣ କହୁଛନ୍ତି, ପାଣ୍ଡବ ମାନଙ୍କୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କୁ ନିଜ ପୁଅ ଭଳିଆ ସେମାନେ ଦେଖୁନାହାନ୍ତି। ଯଦିଓ ସେ କୌରବ ବଂଶର ଗୋଟେ ଅଲଗା ମାନସିକତା ନେଇକି ସେ ଚାଲୁଛନ୍ତି, ତାଙ୍କୁ ଅଲଗା କରିଦଉଛନ୍ତି ଆଉ କହୁଛନ୍ତି ମୋର ପୁଅ ମାନେ। ତାମାନେ ଯଦିଓ ସେମାନେ କୁରୁବଂଶର ଏବଂ ଯଦିଓ ସେମାନେ ପାଣ୍ଡୁଙ୍କ ପୁତ୍ର, ତାଙ୍କ ଭାଇଙ୍କ ପୁତ୍ର ଏବଂ ପାଣ୍ଡୁ ଦେହତ୍ୟାଗ କରିଛନ୍ତି, ତେଣୁ ତାଙ୍କ ପରେ ବାପା ସମାନର ଲୋକ ହଉଛନ୍ତି ଧୃତରାଷ୍ଟ୍ର ନିଜେ। ତେଣୁ ତାଙ୍କୁ ସେ ପୁଅ ଭଳିଆ ଦେଖିବା କଥା, କିନ୍ତୁ ପୁଅ ଭଳିଆ ନ ଦେଖିକି ତାଙ୍କୁ ଅଲଗା କରିଦଉଛନ୍ତି। ଇଏ ହଉଛି ମୁଁ ମୋର ଯୋଉ ମାନସିକତା, ଏଇଭଳିଆ ମାନସିକତାରେ ଗତି କରୁଛନ୍ତି। ତାର କାରଣ ହଉଛି ରାଜ୍ୟ ଆସକ୍ତି ଏବଂ ମୁଁ ରାଜା ରହିବି, ମୋର ପୁଅ ରାଜା ହେବେ, ପୁତ୍ର ଅନ୍ଧ। ଏଇ ଦୁଇ ରିଜନରୁ ସେ ଏଇଭଳିଆ କହୁଛନ୍ତି। କିନ୍ତୁ ଆମକୁ ଏଇ ଯୋଉ ଚେତନା ଯେ ମୁଁ ମୋର, ଏଥିରୁ ଆମେ ଉର୍ଦ୍ଧ୍ୱକୁ ଉଠିବା ଦରକାର। ଇଏ ଭଗବତ ଗୀତା ଆମକୁ କହୁଛି। ବସୁଧୈବ କୁଟୁମ୍ବକମ୍। ଇଏ ଦ୍ୱିତୀୟ ଶ୍ଲୋକରୁ 11 ନମ୍ବର ଶ୍ଲୋକ ଆମେ ଦେଖିଲେ କଣ ନା, ଆମେ ଭଗବାନଙ୍କର ଇଚ୍ଛା ଅନୁସାରେ ଚାଲିବା ନା ନାଇଁ ଆମ ନିଜ ଇଚ୍ଛାରେ ଚାଲିବା। ଆକ୍ଚୁଆଲି ଆମେ ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲିବା ଆବଶ୍ୟକ। କାହିଁକି ନା ଦୁର୍ଯ୍ୟୋଧନ ସବୁବେଳେ ନିଜ ଇଚ୍ଛାରେ ଚାଲୁଥିଲେ। ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯାହା ଦରକାର, ଯଦି ଷଡ଼ଯନ୍ତ୍ର କପଟ କୂଟନୀତି ଯାହା ଦରକାର, ସେ ତାକୁ ତାରି ସାହାଯ୍ୟରେ ସେ ତାଙ୍କର ନିଜ ଇଚ୍ଛାକୁ ପୂର୍ତ୍ତି କରୁଥିଲେ। କିନ୍ତୁ ଆକ୍ଚୁଆଲି ଆମେ ଭଗବାନଙ୍କର ଇଚ୍ଛା ଅନୁସାରେ ଚାଲିବା କଥା। ସେଥିପାଇଁ ଦୁର୍ଯ୍ୟୋଧନ ସବୁବେଳେ ଭାବୁଥିଲେ ଯେ ମୁଁ ମୋର ମୋର ଯାହା ମୋ ପାଖରେ ଶକ୍ତି ଅଛି ଏବଂ ମୋ ପାଖରେ କୂଟନୀତି ଅଛି, କପଟ ଯୋଉ ଜିନିଷ ସେ ବି ମୋର ଗୋଟେ ଅସ୍ତ୍ର, ଏବଂ ଷଡ଼ଯନ୍ତ୍ର, ଏସବୁ କୂଟନୀତି, ଆକୁ ମୁଁ ଆଧାର କରିକି ପାଣ୍ଡବମାନଙ୍କୁ ସମାପ୍ତ କରିବି, ଏ ଦେଶରେ ମୁଁ ରାଜା ହେବି। ଭଗବାନଙ୍କର ଇଚ୍ଛା ଥିଲା କଣ ନା ପାଣ୍ଡବ ମାନଙ୍କୁ 5ଟି ରାଜ୍ୟ ଦେଇଦିଅ, କିନ୍ତୁ ସେ ସେଥିରେ ରାଜି ହେଲେନି। ତମେ ରାଜା ହୁଅ, କିନ୍ତୁ ତାଙ୍କୁ ଦେଇଦିଅ, କାରଣ ସେମାନେ କ୍ଷତ୍ରିୟ। କିନ୍ତୁ ଭଗବାନଙ୍କର ଇଚ୍ଛାକୁ ସେ ଗ୍ରହଣ କଲେନି, ଅଗ୍ରାହ୍ୟ କଲେ। ଇଏ ହେଲା 2 ରୁ 11। କିନ୍ତୁ ଆମେ ସେଇ 2 ରୁ 11 ଦେଖୁଛେ ଯୁଧିଷ୍ଠିର ଠିକ ଉଲ୍ଟା। ଯୁଧିଷ୍ଠିର ଆଧ୍ୟାତ୍ମିକବାଦୀ। ସେ ଭାବୁଥିଲେ ଯେ କଣ ନା ଦୁର୍ଯ୍ୟୋଧନ ଏ ରାଜ୍ୟ ପାଇଁ ଝଗଡା କରିକି ଲାଭ କଣ, ଗୋଟିଏ ରାଜ୍ୟ, ସେଥିରେ ଆମେ ଭାଇ ଭାଇ ଭିତରେ ଝଗଡା କରିକି ଲାଭ କଣ, ବରଂ ଯଦି ମତେ ମୁଁ ରାଜ୍ୟ ପ୍ରାପ୍ତି ହେଲା ମତେ, ତାହେଲେ ମୁଁ ଦେଇଦେବି କିଛି ଦୁର୍ଯ୍ୟୋଧନକୁ, ମିଳିମିଶିକି ଶାସନ କଲେ ଭଲ। ଏଠି ମୁଁ ରହିବି ବା ଜଙ୍ଗଲରେ ରହିବି, କିଛି ମୋ ପାଇଁ ଫରକ କିଛି କରୁନି। ମୁଁ ଭଗବାନଙ୍କର ଇଚ୍ଛା ଅନୁସାରେ ଚାଲିବା ଦରକାର। ତେଣୁ ଭଗବାନଙ୍କର ଇଚ୍ଛା ଅନୁସାରେ ପାଣ୍ଡବ ମାନେ ଚାଲିବା ପାଇଁ ସବୁବେଳେ ହାତତାଇ, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କ ନିଜ ଇଚ୍ଛାରେ, ଯୋଉଟା କି ଭଗବତ ଗୀତା କହୁଛି ଆମେ ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲିବା ଦରକାର। ଇଏ 2 ରୁ 11। 12 ରୁ 20ରେ ଆମେ କଣ ଦେଖିଲେ ନା ଭଗବାନଙ୍କର ସଙ୍ଗ ଦରକାର, ଅର୍ଥାତ୍ ଭଗବାନ ଆମକୁ ଜୀବନରେ ଦରକାର ନା ଭଗବାନଙ୍କର ଶକ୍ତି। ଭଗବାନଙ୍କ ଶକ୍ତି କହିଲେ ତାଙ୍କର ଧନ 6 ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି, ସେ 6 ଐଶ୍ୱର୍ଯ୍ୟ ପାଇଁ ଆମେ ବି ଆତତାୟୀ ହଉଛେ। ତାଙ୍କର ଶକ୍ତି ଆମେ ଦେଖିଲେ ଦୁର୍ଯ୍ୟୋଧନ ଯେତେବେଳେ ଚଏସ୍ ଦେଇଥିଲେ, କିଏ ଭଗବାନ ଶ୍ରୀକୃଷ୍ଣ ଚଏସ୍ ଦେଇଥିଲେ ଯେ ଆଇଦର ମତେ ତମେ ନେଇପାର, ନହେଲେ ମୋର ଶକ୍ତିକୁ ନେଇପାର ନାରାୟଣ ସେନା, କିନ୍ତୁ ମୁଁ ଗଲେ ଯୁଦ୍ଧ କରିବି ନାହିଁ। ତାହେଲେ ସେଠି ଦୁର୍ଯ୍ୟୋଧନ ଭାବିଲେ ୟାଙ୍କୁ ନେଇକି କିଛି ଲାଭ ନାହିଁ, ତ ମୁଁ ଶକ୍ତିକୁ ନେବି ନାରାୟଣ ସେନା। କିନ୍ତୁ ଅର୍ଜୁନ ପାଣ୍ଡବଙ୍କୁ ଚଏସ୍ କରିଥିଲେ ଯେ ହଁ ମୁଁ ମୋର ଦରକାର କୃଷ୍ଣ ବୋଲିକି ଅର୍ଜୁନ କହିଥିଲେ। ତାହେଲେ ଅର୍ଜୁନ ଭଗବାନଙ୍କର ସଙ୍ଗ କଲେ, କିନ୍ତୁ ସେ ଭଗବାନଙ୍କର ଶକ୍ତି ସଙ୍ଗ କଲେ କିଏ, ଦୁର୍ଯ୍ୟୋଧନ। ସେଥିପାଇଁ ଆମେ ସେଇ 12 ନମ୍ବରରୁ 20 ନମ୍ବର ଶ୍ଲୋକରେ ଆମେ ଦେଖୁଛେ 9ଟି ସଂକେତ ଦଉଛି ଯେ ଭଗବାନଙ୍କର ଉପସ୍ଥିତି ପାଣ୍ଡବ ମାନଙ୍କ ପକ୍ଷରେ ତାଙ୍କର ବିଜୟ ସୁନିଶ୍ଚିତ କରଉଛି। ସେଥିପାଇଁ ଆମେ 9ଟା ଇଣ୍ଡିକେସନ ପାଇଲେ ସେଇଭଳିଆ, ତାକୁ ଆମେ ଆଲୋଚନା କରିଛେ। ତାପରେ ଆମେ 20 ରୁ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଲେ ଭଗବାନ ଅଚ୍ୟୁତ। ଅଚ୍ୟୁତ ଅର୍ଥ କଣ ନା ସିଏ ଭକ୍ତଙ୍କୁ, ତାଙ୍କର ଯିଏ ଭକ୍ତ, ଶୁଦ୍ଧ ଭକ୍ତ, ତାଙ୍କୁ ପ୍ରେମ ଦେବାରେ, ସ୍ନେହ ଦେବାରେ କେବେ ଅବହେଳା କରନ୍ତିନି। ସେଥିପାଇଁ ସେ ଦାସ ବି ହେଇପାରନ୍ତି। ଯଦିଓ ଆମେ ତାଙ୍କର ଦାସ, ସେ ଉଲ୍ଟା ପୋଜିସନ ନେଇଯାଉଛନ୍ତି। ସେ ଆମର ବି ଦାସ ହେଇଯାଇପାରିବେ, ଆମକୁ ସେବକ ହେଇକି ଆମର ବି ସେବା କରିବେ, ଯେମିତି ଅର୍ଜୁନଙ୍କର ସେ କଲେ। ଏଇ ଜିନିଷ ଆମେ ଦେଖିଲେ 20 ରୁ 27। ବର୍ତ୍ତମାନ
28 ରୁ ଆରମ୍ଭ ହେଇଗଲା ସମ୍ପୂର୍ଣ୍ଣ ଅଲଗା। ଏଇ 28 ରୁ ଆମେ ଦେଖିବା କଣ ନା ଆମେ ଧର୍ମକୁ ଆଗରେ ରଖିବା ନା ନାଇଁ ଆମର ଧନ ସମ୍ପତ୍ତି ଆକୁ ଆମେ ଆଗରେ ରଖିବା। ଆମ ଜୀବନର କିଏ କିଏ ଇମ୍ପୋର୍ଟାଣ୍ଟ, ଧର୍ମ ନା ନାଇଁ ଧନ। ଆମେ ଦେଖିବା ଏଠି ଯେ ଅର୍ଜୁନ ଧର୍ମ ପରାୟଣ, ସେ ଧର୍ମକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ପ୍ରାଧାନ୍ୟତା ଦେଇଛନ୍ତି ଧର୍ମକୁ, କିନ୍ତୁ ଅପରପକ୍ଷରେ ଦୁର୍ଯ୍ୟୋଧନ ସେ ଧନକୁ ଦେଇଛନ୍ତି ପ୍ରାଧାନ୍ୟତା। ଏଇଟା ଆମେ ଏଇ 20ରୁ 28ରୁ 43 ପର୍ଯ୍ୟନ୍ତ ଏହା ହିଁ ଦେଖିବା। ଏଇଠି ମଧ୍ୟ ଗୋଟିଏ ଜିନିଷ ଆସିବ, ଆମେ ଦେଖିବା ସେଇ 28ରୁ 43ରେ ଯେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେମିତି ମାନେ କୃଷ୍ଣ ବେଳେବେଳେ ଆମେ କୁହେ ଯେ କୃଷ୍ଣ ଚାହିଁଥିଲେ ଏ ଯୁଦ୍ଧକୁ ରୋକି ଦେଇ ପାରିଥାନ୍ତେ। ସେ ବିଷୟର ବି ଉତ୍ତରଟା ଏଇଠି ସମ୍ୟକ ଭାବରେ ମିଳିଯିବ। ତେବେ ଯାହା ହଉ ଧର୍ମପରାୟଣ ଅର୍ଜୁନ ସେ କାହିଁକି କହୁଛନ୍ତି, ଯୁକ୍ତି କରୁଛନ୍ତି, ଏଇଠି ଦେଖିବା 28ରୁ 43ରେ ସେ ଯୁକ୍ତି 5ଟି ଯୁକ୍ତି ଦଉଛନ୍ତି କାହିଁକି ଯୁଦ୍ଧ କରିବେନି। 5ଟି। ପ୍ରଥମ ଯୁକ୍ତି ସେ କହୁଛନ୍ତି ଏମାନେ ମୋର ପରିବାରର ସଦସ୍ୟ ଏବଂ ମୋର ବନ୍ଧୁ, ମୁଁ ଏମାନଙ୍କ ସାଙ୍ଗରେ କେମିତି ଯୁଦ୍ଧ କରିବି ଏବଂ କେମିତି ମାରିବି, ଅର୍ଥାତ୍ କରୁଣା ଯୁକ୍ତି, ଦୟା ଯୁକ୍ତି, ତାଙ୍କ ପ୍ରତି ଯୋଉ କରୁଣା ଆସୁଛି, ଦୟା ଆସୁଛି, ସେ ଯୁକ୍ତି ଦେଖାଉଛନ୍ତି। ଏ ପ୍ରଥମ କାରଣ। ଦ୍ୱିତୀୟ କାରଣ କହିବେ ଯେ ଯଦି ବି ମୁଁ ତାଙ୍କୁ ମାରିଦେଲି, ମୁଁ ବିଜୟ ହାସଲ କରିଦେଲି, ମୁଁ ରାଜ୍ୟ ପାଇଗଲି, କିନ୍ତୁ ମୁଁ କାହାକୁ ନେଇକି ସୁଖ ଭୋଗ କରିବି, ଏନ୍ଜୟମେଣ୍ଟ ଆର୍ଗୁମେଣ୍ଟ, ମାନେ ମୁଁ ଉପଭୋଗ କାହାକୁ ନେଇକି କରିବି, ସେମାନେ ତ ନଥିବେ, ତାଙ୍କୁ ତ ମାରିଦେଲି, ତେଣୁ ମୋର ଯୋଉ ଦେଖେଇବି ମୁଁ ଯେ ମୁଁ ଏନ୍ଜୟ କରୁଛି ବୋଲି, ମୁଁ କାହାକୁ ଦୁନିଆକୁ ଦେଖେଇବି, କେହି ତ ନଥିବେ ଏଠି। ତ ସିଏ ବି ଗୋଟେ ଆର୍ଗୁମେଣ୍ଟ, ଦ୍ୱିତୀୟ ଆର୍ଗୁମେଣ୍ଟ, କାହାକୁ ନେଇକି ମୁଁ ଉପଭୋଗ କରିବି। ତୃତୀୟ ଯୁକ୍ତି ସେ ଦେଖାଉଛନ୍ତି କାହିଁକି ଯୁଦ୍ଧ କରିବେନି, ଯେ ଏଇଠି ସେ ଦେଖେଇବେ ଯେ ମୋର ଏସବୁ ମାନଙ୍କୁ ମାରିବା ଦ୍ୱାରା ମତେ ତ ପାପ ତ ଲାଗିଗଲା, ଏବଂ ପାପ ଲାଗିଲା ମାନେ ମୁଁ ତ ନର୍କକୁ ଯିବି, ତେଣୁ ପାପ ଦୋଷ ଯୁକ୍ତି, ଏ ଥାର୍ଡ ଯୁକ୍ତି ସେ ଦଉଛନ୍ତି। ଫୋର୍ଥ ଯୁକ୍ତି ଦେବେ ଯେ ଏଥିରେ ବହୁତ ଲୋକ ମରିଯିବେ, ଯୋଉମାନେ ହଉଛନ୍ତି ପରିବାରର ମୁଖ୍ୟ। ତା ମାନେ ପରିବାରର ମୁଖ୍ୟ ମାନେ ଯଦି ମରିଯିବେ, ତାଙ୍କ ସ୍ତ୍ରୀ ମାନେ ବେଘର ହେଇଗଲେ, ସେମାନଙ୍କୁ ଖରାପ ନଜରରେ ଅନ୍ୟମାନେ ଦେଖିବେ, ତାଙ୍କ ପିଲାମାନେ ବେସାହାରା ହେଇଯିବେ, ତେଣୁ କୁଳ କ୍ଷୟ ଦୋଷ ତାଙ୍କୁ ଲାଗିଯିବ। ଏଇଟା ଗୋଟେ ଯୁକ୍ତି ସେ ଦଉଛନ୍ତି। ଏବଂ ଲାଷ୍ଟ ଯୁକ୍ତି ଦେବେ, ଏଠି ଦେବେନି, ସେ ଦେବେ ଦ୍ୱିତୀୟ ଅଧ୍ୟାୟର 6 ନମ୍ବରରେ ଶ୍ଲୋକରେ ସେ ଦେବେ କଣ ନା ମୁଁ ଯୁଦ୍ଧ କରିବି କି ନାହିଁ, ଏଇଭଳିଆ ତାଙ୍କର କନଫ୍ୟୁଜନ ହବ, ନିର୍ଣ୍ଣୟ ନେଇ ପାରୁନଥିବେ। ତେଣୁ ଅନିର୍ଣ୍ଣୟାତ୍ମକ ସ୍ଥିତି, ଇଏ ଗୋଟେ ଯୁକ୍ତି ତାଙ୍କର। ଏ 5ଟି ଯୁକ୍ତି ସେ ଦେଖଉଛନ୍ତି ମୁଁ ଯୁଦ୍ଧ ନ କରିବା ପାଇଁ, ସେ 5ଟି ଯୁକ୍ତି ଦଉଛନ୍ତି। ଏଇ ଯୁକ୍ତି ଗୁଡିକ କେବଳ ଦେଖଉଛି ଯେ କେତେ ଧର୍ମପରାୟଣ ସିଏ, କେତେ ଧର୍ମକୁ ସେ ଇମ୍ପୋର୍ଟାନ୍ସ ଦଉଛନ୍ତି। କିନ୍ତୁ ଆମେ ଅପରପକ୍ଷରେ ଦେଖିବା ଦୁର୍ଯ୍ୟୋଧନ ଅର୍ଥପରାୟଣ, ସିଏ ଭାବୁଛି କଣ, ମୁଁ ଏମାନଙ୍କୁ ଶେଷ କରିଦେଲା ପରେ ଏ ପାଣ୍ଡବ ମାନଙ୍କୁ ମୋର ଆଉ କେହି କଣ୍ଟା ରହିବେନି, ମୋର ପ୍ରତିବନ୍ଧକ କିଛି ନାହିଁ, ମୁଁ ନିର୍ଦ୍ୱନ୍ଦରେ ଏ ରାଜ୍ୟକୁ ଉପଭୋଗ କରିବି, ରାଜ୍ୟର ଯେତେ ସମ୍ପତ୍ତି ମୋର। ଇଏ ଦୁର୍ଯ୍ୟୋଧନଙ୍କର ମେଣ୍ଟାଲିଟି, ଅର୍ଥ ପରାୟଣ। ତେବେ ଆମର ବଲଦେବ ଭୂଷଣ ଜଣେ ବଡ ଆଚାର୍ଯ୍ୟ ଅଛନ୍ତି, ସିଏ କହନ୍ତି ଯେ କୃଷ୍ଣ ଏ ଅର୍ଜୁନଙ୍କୁ ଏ ମୋହରେ ପକେଇ ଦେଇଛନ୍ତି, ଇଏ ଗୋଟେ ମାୟା ବା ମୋହ, ଏଥର ଅର୍ଜୁନଙ୍କୁ ସେ ପକେଇ ଦେଇଛନ୍ତି। ନହେଲେ ନାହିଁ ଭଗବାନ ଶ୍ରୀକୃଷ୍ଣ ଏ ଗୀତା କେମିତି କହିଥାନ୍ତେ, ତାଙ୍କୁ ଯଦି ମୋହରେ ନ ପକେଇବେ। କୃଷ୍ଣ ହଉଛନ୍ତି ନିତ୍ୟ ଶୁଦ୍ଧ, ସେ କେବେ ମୋହରେ ପଡିବାର କଥା ନୁହେଁ, କିନ୍ତୁ ଭଗବାନ ତାଙ୍କୁ ଗୋଟେ କଟପୁତଳା ଭଳିଆ ଗୋଟେ ମାଧ୍ୟମ କରିଛନ୍ତି, ଗୋଟେ ଯନ୍ତ୍ର ଭଳିଆ ତାଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କରି ଜରିଆରେ ତାଙ୍କୁ ମୁହଁରେ ପକେଇଛନ୍ତି। ତାହେଲେ ସିଏ କଣ ହବ ନା ଭଗବାନଙ୍କୁ କହିବେ ମତେ ବୁଦ୍ଧି ଦିଅନ୍ତୁ, ସେ ଉପଦେଶ ଦେବେ ଏବଂ ସେଇ ଉପଦେଶ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ତେଣୁ ତାଙ୍କୁ ମାଧ୍ୟମ କରିଛନ୍ତି, ବଳଦେବ ଭୂଷଣ ଏଇଟା କହୁଛନ୍ତି, ତାଙ୍କୁ ମୁହଁରେ ପକେଇ ଦେଇଛନ୍ତି, ତାଙ୍କୁ ମାଧ୍ୟମ କରିଛନ୍ତି। କଥା ଉଠିବ ମାଧ୍ୟମ କରିବା ଦରକାର କଣ ଥିଲା, ସେ ତ ଷ୍ଟ୍ରେଟ ଆମକୁ କହିପାରିଥାନ୍ତେ, ସେ ଷ୍ଟ୍ରେଟ କହିଥିଲେ ଆମେ ଗ୍ରହଣ କରିବାନି, ଆମେ ତାକୁ ଆକ୍ସେପ୍ଟ କରିବାନି। କାହିଁକି ଆକ୍ସେପ୍ଟ କରିବାନି ନା ସିଏ ଯେତେବେଳେ ଉପଦେଶ ଦଉଛନ୍ତି, ସେତେବେଳେ ସେ ଦାଣ୍ଠୁଛନ୍ତି ଅର୍ଜୁନଙ୍କୁ, ଚାଷ୍ଟାଇଜିଂ ଅର୍ଜୁନ, ତାଙ୍କୁ ଦାଣ୍ଟିକି ତାଙ୍କୁ ଉପଦେଶ ଦଉଛନ୍ତି। ଅର୍ଜୁନ ତମେ ଜାଣିନ, ତମେ ପଣ୍ଡିତ ଭଳିଆ କଥାବାର୍ତ୍ତା କରୁଛ, କିନ୍ତୁ ତମେ ଜାଣିନ ଶରୀର କଣ, ଆତ୍ମା କଣ, ତୁମର ଜ୍ଞାନ ନାହିଁ, ତମେ ବହୁତ ବଡ ବଡ କଥା କହୁଛ, ଏଇଭଳିଆ ଦାଣ୍ଠିବେ ସେ।
ସେଇଭଳିଆ କଥା କହିକି ଯଦି ଆମକୁ ଏ ଗୀତା ସେ ଶୁଣେଇଥାନ୍ତେ ଆମେ କଣ ସେଠି ରହିଥାନ୍ତେ, ଆମେ ଦୌଡ଼ିକି ପଳେଇଥାନ୍ତେ, ଆମର ଦରକାର ନାହିଁ ଗୀତା। ତେଣୁ ସିଏ ହଉଛନ୍ତି ମାଧ୍ୟମ। ଯେମିତି ଆମର ଘରେ ଶାଶୁ କଣ କରୁଛି, ଶାଶୁ ବୋହୂକୁ ଦାଣ୍ଟୁଛି କାହା ମାଧ୍ୟମରେ, ତା ଝିଅ ମାଧ୍ୟମରେ। କହିବ କିରେ, ଝିଅକୁ କହିବ ଝିଅ ମୁଁ ତତେ କହିଥିଲି ନା ସେ ତୋର ଡାଲିରେ ଅଳ୍ପ ହଳଦୀ ପକେଇବୁ, ତୁ ପକେଇ ଦେଇଛୁ ଅଧିକା। କଥାଟି ଗଲା କାହା ପାଖକୁ, କୁହାଗଲା ଝିଅକୁ, କିନ୍ତୁ କଥାଟି ଗଲା କାହା ପାଖକୁ, ବୋହୂ ପାଖକୁ, କାରଣ ବୋହୂ ରାନ୍ଧିଛି। ତାହେଲେ ବୋହୂ ଉପଦେଶ ଅନୁସାରେ ସେ ଜାଣିପାରିଲା, କିନ୍ତୁ ତାକୁ କୁହା ହଉନି ବୋଲିକି ସେ ଜାଣିଲା, ତେଣୁ ତାକୁ ଆମେ ତାକୁ ଦାଣ୍ଠା ଯାଉନି। ସେମିତି ଏଠି ଭଗବାନ ଦାଣ୍ଟୁଛନ୍ତି, ଏବଂ ଦାଣ୍ଟିକି ଅର୍ଜୁନଙ୍କୁ ଯୋଉ ଉପଦେଶ ଦେଇଛନ୍ତି ତାଙ୍କ ପାଖରେ ସେ ଧୈର୍ଯ୍ୟ ଥିଲା, ତାଙ୍କ ପାଖରେ ସେ ବିନମ୍ରତା ଥିଲା, ତାଙ୍କର ଶୁଣିବାର ଧୈର୍ଯ୍ୟ ଥିଲା, ତେଣୁ ସେ ତାଙ୍କୁ ଗାଳି ଗୁଲଜ କରି କୌଣସି ମତେ ଉପଦେଶ ଦେଇଛନ୍ତି, ସେ ଉପଦେଶ ଆମ ପାଖରେ ପହଞ୍ଚି ଯାଇଛି, ଇଏ ଗଲା। ତେଣୁ ଏଇଭଳି ଦେଖିଲେ ଆମେ ଭଗବାନ ତାଙ୍କର ହୃଦୟରେ ବହୁତ କରୁଣା ଭରି ଦେଇଛନ୍ତି। ଏବଂ ସେ କରୁଣା ଅର୍ଥ, କରୁଣା ଜିନିଷ ହଉଛି କଣ ନା, ଆମର ଗୋଟେ ଅଛି ଚନ୍ଦୋଗ୍ୟ ଉପନିଷଦ। ଚନ୍ଦୋଗ୍ୟ ଉପନିଷଦରେ କୁହାହଉଛି ମା ହିଂସାୟ ସର୍ବଭୂତାନି, ମାନେ ମା ବୋଲେ ପରିବାର କଥା ନୁହେଁ, ହିଂସା। କୌଣସି ଜୀବକୁ ଆମର ହିଂସା, ଅର୍ଥାତ ଆମେ ଯୋଉ ଜୀବ ମାରି ଦଉଛେ ସେଥିପାଇଁ ସେ କହୁଛି ନା ଏଟା ହିଂସା ଜିନିଷ, ଆମେ ତାଙ୍କୁ ଭଲ ପାଇବା ଦରକାର, ସବୁ ଜୀବଙ୍କୁ ଆମେ ଭଲ ପାଇବା ଦରକାର। ସମସ୍ତେ ଆମର ଫ୍ରେଣ୍ଡ, ସମସ୍ତେ ଆମର ଭାଇ, କାରଣ ସେମାନେ ଭଗବାନଙ୍କ ପୁତ୍ର। ତେଣୁ ଯାହା ବି ହଉ, କାରଣ ଭଗବାନଙ୍କର ସନ୍ତାନ ସମସ୍ତେ, ସେଇ ଦୃଷ୍ଟିରୁ ତେଣୁ ଆମେ ସମସ୍ତଙ୍କୁ ଜୀବାତ୍ମାକୁ ଭଲ ପାଇବା ଦରକାର ଏବଂ ତାଙ୍କୁ ବନ୍ଧୁ ଭଳିଆ ଦେଖିବା ଦରକାର। ଏଇ ଭାବନା ନେଇକି ଅର୍ଜୁନ ବର୍ତ୍ତମାନ କଣ କରୁଛନ୍ତି, ସେ ଡିସାଇଡ କରୁଛନ୍ତି ମୁଁ ଏମାନଙ୍କୁ ମାରିବି କେମିତି, ମୁଁ ଯୁଦ୍ଧ କରିବି ନାହିଁ। ଏବଂ ଏଇ ସୁଯୋଗକୁ ବ୍ୟବହାର କରିକି ଭଗବାନ ଗୀତା କହୁଛନ୍ତି। ତାହେଲେ ଅର୍ଜୁନ ଗଲେ କଣ, ଯୁଦ୍ଧ ଭୂମି କହିଲେ ମୋର ରଥ ରଖିଦିଅ, ଏବଂ ଦେଖିବାକୁ ଗଲେ କଣ କିଏ କିଏ ଅଛନ୍ତି, ଏବଂ ଦେଖିଲେ, ଦେଖିଲା ପରେ କଣ ଅର୍ଜୁନ ବିଷାଦ ଯୋଗ, ବର୍ତ୍ତମାନ ତାଙ୍କର କରୁଣା ଆସୁଛି ଏବଂ ଦୁଃଖ କରୁଛନ୍ତି, ସେ ଦୁଃଖରେ ଦୁଃଖାଭିଭୂତ ହେଇଯାଇଛନ୍ତି। ତେବେ ଦୁଃଖ କାହିଁକି କାହିଁକି ଆସୁଛି, ଇଏ ବି ଗୋଟେ ପ୍ରଶ୍ନ ଉଠିବ। ଏଇ ଆମେ ଇଏରେ ଦେଖିବା ଯେ ଏ 28 ରୁ 43 ଦୁଃଖ କାହିଁକି ଆସେ। ଏ ଦୁଃଖ ଆସେ ଯେତେବେଳେ ଆମର ଯୋଉ ଭୌତିକ ସମ୍ପର୍କ, ଆମେ ଯୋଉ ଭୌତିକ ସମ୍ପର୍କ ତିଆରି କରିଛେ ତା ପ୍ରତି ଯଦି ଆମର ଆସକ୍ତି ରହିବ ତାହେଲେ ଦୁଃଖ ଆସିବ। ଆପଣ ଦେଖନ୍ତୁ, ଯେତେବେଳେ ଛୁଆଟିଏ ଜନ୍ମ ହଉଛି, ଜନ୍ମ ହବା ସାଙ୍ଗେ ସାଙ୍ଗେ ତାର ପ୍ରଥମ ସେ କାହାକୁ ଭଲ ପାଉଛି, ତା ମା, ତାର ପ୍ରଥମ ଆସକ୍ତି ବଢିବ ମା ପ୍ରତି, ତାପରେ ବାପା, ତାପରେ ଭାଇ ଭଉଣୀ, ତାପରେ ଜେଜେବାପା ଜେଜେମା, ତାପରେ କକେଇ ଦଦେଇ, ସବୁ ଆସ୍ତେ ଆସ୍ତେ ସମ୍ପର୍କ ବଢି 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 ଯାଉଛି। ଏବଂ ଯାହା ସହିତ ସମ୍ପର୍କ ବଢୁଛି ତା ସହିତ ଆସକ୍ତି ବଢି ବଢି ଯାଉଛି। ସେଇଭଳିଆ ଏ ଆସକ୍ତି ଅର୍ଜୁନଙ୍କର ମଧ୍ୟ ବଢିଛି, ଯାହା ଫଳରେ ସେ ଏଇ ଯୋଉ କ୍ଷତ୍ରିୟ ହେଇକି ବି କ୍ଷତ୍ରିୟ ଧର୍ମକୁ ପାଳନ କରିବା ପାଇଁ ସେ ଅକ୍ଷମ। ବର୍ତ୍ତମାନ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, କିନ୍ତୁ ସେ ଯୁଦ୍ଧ କରିବାକୁ ଅକ୍ଷମ, ସେ କହୁଛନ୍ତି ମୁଁ ଯୁଦ୍ଧ କରିବିନି। କିନ୍ତୁ ଦୁର୍ଯ୍ୟୋଧନ ଏବଂ ତାଙ୍କ ପକ୍ଷ ଆସିକି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେଣି, ସେ ଯୁଦ୍ଧ କରିବାକୁ ରେଡି। ଭଗବାନ ଏପଟେ କହୁଛନ୍ତି ଅଧର୍ମକୁ ବିନାଶ କରିକି ଧର୍ମକୁ ସ୍ଥାପନ କରିବାକୁ ହବ, କିନ୍ତୁ ଅର୍ଜୁନ ପ୍ରସ୍ତୁତ ନୁହନ୍ତି ଯୁଦ୍ଧ କରିବା ପାଇଁ। ଦୁର୍ଯ୍ୟୋଧନ ପ୍ରସ୍ତୁତ, କାହିଁକି, ତାଙ୍କର ରାଜ୍ୟ ଧନ ଲୋଭ। ତେଣୁ ଦି ଜଣ ଯାକ ମୁହଁରେ ପଡିଛନ୍ତି, ସିଏ କରୁଣା ଯୋଗୁ ଯୁଦ୍ଧ କରିବେନି, ଇଏ ଧନ ଯୋଗୁ ଯୁଦ୍ଧ କରିବେ। ଦି ଜଣ ଯାକ ମୋହମାୟାରେ ପଡିଛନ୍ତି। ତେବେ ଦୁର୍ଯ୍ୟୋଧନ ମୋହମାୟାରେ ପଡିଛନ୍ତି ପ୍ରଥମରୁ, ତାଙ୍କ ଜୀବନର ପ୍ରଥମରୁ ସେ ମୁହଁରେ ପଡିଛନ୍ତି। ଇଏ ତ ସାମୟିକ ମୁହଁରେ ପକେଇ ଦେଇଛନ୍ତି ଭଗବାନ ଅର୍ଜୁନ, ଗୀତା ଆମ ପାଖରେ ପହଞ୍ଚିବ ସେଥିପାଇଁ। ତେଣୁ ଦି ଜଣ ଯାକ ମୁହଁରେ ଅଛନ୍ତି, କିନ୍ତୁ ଅର୍ଜୁନଙ୍କର ମୁହଁ ଚାଲିଯିବ ଯେତେବେଳେ ଭଗବାନ ତାଙ୍କୁ ଏ ଗୀତାର ଉପଦେଶ ଦେବେ ଏବଂ ତାଙ୍କର ଆସିବ ଆତ୍ମ ସାକ୍ଷାତକାର, ଅର୍ଥାତ୍ ସେ ସେଲ୍ଫ ରିଅଲାଇଜେସନ, ସେ ଜାଣିବେ ମୁଁ କିଏ, ମୁଁ କୋଉଠିକି ଆସିଛି, ମୁଁ କାହାର। ଏତକ ଜାଣିଲା ପରେ ତାଙ୍କର ସବୁ କ୍ଲିୟର ହେଇଯିବ, ମୁହଁ ଚାଲିଯିବ। ଏଇ ଗୀତାରେ ଏଇ ତିନୋଟି ଜିନିଷ ଏକ୍ସପ୍ଲେନ କରାହେଇଛି, ମୁଁ କିଏ, ମୁଁ କାହାର, ମୁଁ ଏଠିକି କାହିଁକି ଆସିଛି। এই ତିନୋଟି ଆମେ ଦେଖିବା ଗୀତାରେ। ତାହେଲେ এইଭଳି ଇଏ ଆମେ 28 ରୁ 43 ପର୍ଯ୍ୟନ୍ତ এইଭଳି ଦେଖିବା। ଆମେ ବର୍ତ୍ତମାନ 28 ନମ୍ବର ଶ୍ଲୋକକୁ ଯେତେବେଳେ ଯାଉଛେ, ସେ ଶ୍ଲୋକରେ କଣ କୁହାହଉଛି, ମୁଁ ତାକୁ
ସେୟାର କରୁଛି। अट्ठाईस नंबर श्लोक। अर्जुन उवाच दृष्ट्वा इमं सोजनं कृष्ण जुयुत्सुं समुपस्थितां सीदन्ति मम गात्राणि मुखं च परिशुष्यति। ଏଠି ସେ ଯାଇଛନ୍ତି, ଦେଖିଛନ୍ତି, ତା ପୂର୍ବରୁ ଦେଖିଛନ୍ତି ଏବଂ ଦେଖିଲା ପରେ ତାଙ୍କର ନିଜ ସେନାକୁ ଦେଖିଛନ୍ତି ଏବଂ ଶତ୍ରୁ ସେନା ପକ୍ଷକୁ ଦେଖିଛନ୍ତି। ଦେଖିଲା ପରେ ତାଙ୍କର ଆସୁଛି କରୁଣା ବୋଲିକି ଆ ପୂର୍ବ ଶ୍ଲୋକରେ କୁହାଯାଇଛି। ସେ କରୁଣାର ଲକ୍ଷଣ ଗୁଡାକ ବର୍ତ୍ତମାନ ଏ ଶ୍ଲୋକରେ ପ୍ରତିପାଦିତ ହଉଛି। କେମିତି ସେ କରୁଣା, କେମିତି କରୁଣା ଆସିଲା ବୋଲେ ଏଇଠି ସେ କହୁଛନ୍ତି, ହେ କୃଷ୍ଣ ଦୃଷ୍ଟେ ଦୃଷ୍ଟ୍ୱା ଇମଂ ସ୍ୱଜନଂ ଯୁଯୁତ୍ସୁଂ ସମୁପସ୍ଥିତମ୍, ମାନେ ଏମାନଙ୍କୁ ଦେଖିକି, ଯୋଉମାନେ ଉପସ୍ଥିତ ହୋଇଛନ୍ତି ଯୁଦ୍ଧ କରିବାକୁ, ଏମାନଙ୍କୁ ଦେଖିକି ହେ କୃଷ୍ଣ, ମୁଁ ଏମାନଙ୍କୁ, ଯୋଉମାନେ ଏଠି ଯୁଦ୍ଧ କରିବାକୁ ଆସିଛନ୍ତି ଉପସ୍ଥିତ ହେଇଛନ୍ତି, ତାଙ୍କୁ ଦେଖିକି କୃଷ୍ଣ ଯଦି ପଚାରୁଛନ୍ତି କଣ ଦେଖିକି କଣ ହେଲା, ମମ ଗାତ୍ରାଣୀ, ହଁ ତମର ଅଙ୍ଗ ପ୍ରତ୍ୟଙ୍ଗ କଣ ହେଲା, ସିଦନ୍ତି, ଥରୁଛି, ମୁଖଂ, ହଁ ପାଟି କଣ ହେଲା, ପରିଶୁଷ୍ୟତି, ଶୁଖି ଯାଉଛି। ତାମାନେ ଅର୍ଜୁନଙ୍କର ଏ ଦିଟି ବର୍ତ୍ତମାନ ଯୋଉ ଲକ୍ଷଣ ଦେଖାଯାଉଛି କଣ ନା, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଥରୁଛି ଏବଂ ପାଟି ଶୁଖି ଯାଉଛି। କାହିଁକି ନା ତାଙ୍କର ଯୋଉ କରୁଣା ଆସିଲା ତାର ଫଳାଫଳ ଇଏ ହେଇଛି। ଏବେ ଅର୍ଜୁନ ଉବାଚ ଦୃष्ट्वा इमं स्वजनं कृष्ण जुयुत्सुं समुपस्थितां सीदन्ति मम गात्राणि मुखं च परिशुष्यति। ସେୟାରକୁ ବନ୍ଦ କରିବା। ତାହେଲେ ଆମେ ଏଠି ଦେଖିଲେ ବର୍ତ୍ତମାନ କଣ ନା, ତାଙ୍କର ଥରୁଛି, ମାନେ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଥରୁଛି ଏବଂ ପାଟି ଶୁଖି ଯାଉଛି। ଇଏ ହଉଛି ବର୍ତ୍ତମାନ ଅର୍ଜୁନଙ୍କର ଇଏ ବଡ ବିଚିତ୍ର ଅବସ୍ଥା। ଆମେ ଯଦି ଅର୍ଜୁନଙ୍କୁ ଠିକରେ ବୁଝିଛେ ତାହେଲେ ଆମେ ଏଇ ଯୋଉ ତାଙ୍କର ଏଇ ଅବସ୍ଥା ଦେଖିକି ଆମେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହବା। କାହିଁକି ନା ସେ ହଉଛନ୍ତି ଏ ପୃଥିବୀର, ସେ ତ କ୍ଷତ୍ରିୟ, ଏ ପୃଥିବୀର ସେ ହଉଛନ୍ତି ସର୍ବଶ୍ରେଷ୍ଠ ଯୋଦ୍ଧା, ଷ୍ଟଲୱାର୍ଟ। ଖାଲି ସେତିକି ନୁହଁ, ସେ ହଉଛନ୍ତି ପ୍ରିୟ ଶିଷ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର। ସେ ହଉଛନ୍ତି ସେଇ ଲୋକ ଯିଏକି ସ୍ୱର୍ଗକୁ ଯାଇଥିଲେ, ସବୁ ଦେବତା ମାନଙ୍କ ସାଙ୍ଗରେ ଲଢିକି ତାଙ୍କୁ ପରାସ୍ତ କରିକି ତାଙ୍କଠୁ ସବୁ ଦିବ୍ୟ ଅସ୍ତ୍ର ସଂଗ୍ରହ କରିଥିଲେ। ଇଏ ହଉଛନ୍ତି ଅର୍ଜୁନ। ତାଙ୍କର ଆଜି ଥରୁଛି ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କର ଯୋଉ ରିଲେଟିଭ ଫାମିଲି ମେମ୍ବର ସେମାନଙ୍କୁ ଦେଖିକି ତାଙ୍କର ଥରୁଛି, ପାଟି ଶୁଖି ଯାଉଛି। ଏଇଭଳି ବର୍ତ୍ତମାନ ଅର୍ଜୁନଙ୍କ ଭଳିଆ ଲୋକ ଏଇଭଳିଆ ବ୍ୟବହାର କରୁଛନ୍ତି। କାହିଁକି? ଏଥିପାଇଁ ଦୁଇଟି କାରଣ। ଗୋଟେ ହଉଛି ଆଭ୍ୟନ୍ତରୀଣ ମାନେ ଇଣ୍ଟରନାଲ, ଆଉ ଗୋଟେ ହଉଛି ଏକ୍ସଟର୍ନାଲ। ଆମେ ବର୍ତ୍ତମାନ ଏଇ ଶ୍ଲୋକରେ ଏଇଟା ଇଣ୍ଟରନାଲ ରିଜିନ ଟା ଦିଆଯାଇଛି। ଏଠି ପ୍ରପାତ ବର୍ତ୍ତମାନ ଦଉଛନ୍ତି ସେ ଇଣ୍ଟରନାଲ ରିଜିନ। ସେ ଗୋଟେ ଶ୍ରୀମଦ ଭାଗବତମରୁ ପଞ୍ଚମ ସ୍କନ୍ଦ 18 ଅଧ୍ୟାୟ 12 ନମ୍ବର ଶ୍ଲୋକରୁ ସେ ଆଣିଛନ୍ତି। ସେ କହୁଛନ୍ତି, ଯସ୍ୟାସ୍ତି ଭକ୍ତିର୍ଭଗବତି ଅକିଞ୍ଚନ ସର୍ବଗୁଣୈस्तत्र ସମାସତେ ସୁରା ହରା ଭକ୍ତସ୍ୟ କୁतो ମହଦ୍ଗୁଣା ମନୋରଥେନ ସତି ଧାବତ ବହି। এটা ବୁଝିବାକୁ ଚେଷ୍ଟା କରିବା। ସେ କହୁଛନ୍ତି, ଯସ୍ୟ ଅସ୍ତି ଭକ୍ତିର୍ ଭଗବତୀ କିଞ୍ଚନ, ଯୋଉଠି ମାନେ ଯଦି ମାନେ ଯେତେବେଳେ ଭକ୍ତ କଣ କରୁଛି ନା, ସିଏ କୌଣସି ମୋଟିଭ ନ ରଖିକି, ଉଦ୍ଦେଶ୍ୟ ନ ରଖିକି ସେ ଯେତେବେଳେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇକି ତାଙ୍କର ଭକ୍ତି ଆଉ ସେବା କରୁଛି, ତା ପାଖରେ କଣ ହବ, ସର୍ବ ଗୁଣେ ହିଁ ତତ୍ର ସମାସତେ ସୁରା। ଯୋଉଗୁଡିକ ଦେବତା ମାନଙ୍କ ପାଖରେ ଅଛି ଗୁଣ, ସେ ଗୁଣ ଗୁଡାକ ସବୁ ସେଇ ଭକ୍ତ ପାଖରେ ଦେଖାଯିବ। ହର ଅଭକ୍ତସ୍ୟ କୁତ ମହତ୍ ଗୁଣା, କିନ୍ତୁ ଯୋଉ ଲୋକ ଅଭକ୍ତ ତାହା ପାଖରେ ମହତ୍ ଗୁଣ ଆସିବ କୋଉଠୁ? ଯିଏ ଭକ୍ତ ନୁହେଁ। ତେଣୁ ମନୋରଥନ ଅସତି ଧାବତ ବହି, ସେ କେବଳ ମନ ଦ୍ୱାରା ଟାଣି ହେଇକି ଯାଉଛି।
ମାନସିକ ସ୍ତରରେ ସେ ରହୁଛି ଏବଂ ମନ ଦ୍ୱାରା ଟାଣି ତା ମନ ଅନୁସାରେ ସେ କାମ କରୁଛି, ତା ନିଜ ଇଚ୍ଛା ଅନୁସାରେ କାମ କରୁଛି। ତେଣୁ ଏଇଠି କହୁଛନ୍ତି ସବୁତକ ଭଲ ଗୁଣ, ତାହେଲେ ଏଇଟା ଗୋଟେ ଭଲ ଗୁଣ ଅର୍ଜୁନଙ୍କର ବୋଲିକି ଏ ଦେବତା ମାନଙ୍କ ପାଖରେ ଯୋଉ ଗୁଣ ଅର୍ଜୁନଙ୍କ ପାଖରେ ଦେଖା ଦଉଛି, କାରଣ ସେ ଭକ୍ତ ଏ ଶ୍ଲୋକରେ କୁହାହଉଛି। ଏବଂ ଏଇଠି ସେଇ କହୁଛନ୍ତି ଯେ ଏ ଯୋଉ କରୁଣା ଆସୁଛି ଇଏ ଗୋଟେ ସେଇଭଳି ଲକ୍ଷଣ, ସେଇଭଳି ଗୁଣ। ସେଥିପାଇଁ ଭଗବାନ, ସେଥିପାଇଁ ତାକୁ ପୁଣି ପର୍ପଟରେ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି ଯେ ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ଦୟାର୍ଦ୍ଦ ହୃଦୟ ହୋଇଗଲେ। କହୁଛନ୍ତି ସେ ଆଗରୁ ଦେଖିଥିଲେ ତାଙ୍କ ସୈନ୍ୟ ସେମାନେ ମରିବେ, ତାଙ୍କ ପକ୍ଷରେ ଯୋଉ ସୈନ୍ୟମାନେ ସେମାନେ ବି ଏଥର ମରିବେ ଏ ଯୁଦ୍ଧରେ। ତେଣୁ ସେଥିପାଇଁ ସେମାନେ ଆସିଥିଲା ଅନ୍ୟ ବହୁତ ଲୋକ ମରିଯିବେ। କିନ୍ତୁ ଏଠି କଣ ହଉଛି ନା ସେ ଶତ୍ରୁ ପକ୍ଷର ଯୋଉ ଅପର ପକ୍ଷରେ ଯୋଉମାନେ ତାଙ୍କୁ ଦେଖିକି ତାଙ୍କର କରୁଣା ଆସିଯାଇଛି। ତେଣୁ ଏଇ ଯୋଉ ତାଙ୍କର ମାନେ ଆସନ୍ନ ମୃତ୍ୟୁ କଥା ଚିନ୍ତା କରୁଛନ୍ତି, ତାଙ୍କ କରୁଣା ଆସିଛି। ଇଏ ଆମେ ଦେଖୁଛେ ଯେତେବେଳେ ଗୋଟେ ଭକ୍ତ ଗୋଟେ ଏଇଭଳିଆ ଯେ ସିଏ ମଣିଷ କଣ, ସେ ଯଦି ଗୋଟେ ପିମ୍ପୁଡିଟେ ଚାଲୁଛି ଦେଖୁଛନ୍ତି, ସେ ଦେଖିକି ଅଛି ଆମର ଭାଗବତରେ ପଢିବା, ଗୋଟେ ଜାଗାରେ ପଢିବା ସେ ଜଡ ଭରତ କଥା, ସେ କେମିତି ମାନେ ପିମ୍ପୁଡିକୁ ଦେଖି ଦେଖି ବାଟରେ ସେ ଚାଲନ୍ତି। ତେଣୁ ପିମ୍ପୁଡିଟା ବି ମାରିବେନି ସେମାନେ, ମାନେ ଭକ୍ତର ଗୁଣ ସେଇଟା। ସେ ସେ କଷ୍ଟ ସହିପାରିବେନି, ଅନ୍ୟକୁ ଗୋଟେ କଷ୍ଟ ହଉଛି ସେ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ସେ। ତେଣୁ ଯିଏ ଦେଖୁଛନ୍ତି ଯେ ଯିଏ କଷ୍ଟରେ ଅଛି ସେ ତାଙ୍କୁ ମଧ୍ୟ କଷ୍ଟ ଲାଗୁଛି। ଏଇଭଳି ସେ ଯୋଉ ଲକ୍ଷଣ ଗୁଡାକ ସେଥିପାଇଁ ତାଙ୍କର ଦେଖା ଦଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଥରୁଛି, ପାଟି ଶୁଖି ଯାଉଛି। ଏଗୁଡା ଆକ୍ଚୁଆଲି କଣ ଡିପ୍ରେସନର ସିମ୍ପଟମ୍ସ। କିନ୍ତୁ ଅର୍ଜୁନ ଭଳିଆ ଲୋକ ଏଇ ସିମ୍ପଟମ ଗୁଡାକ, ଏଇ ଲକ୍ଷଣ ଗୁଡାକ ଦେଖଉଛନ୍ତି, ଇଏ ଡିପ୍ରେସନ ନୁହେଁ, କାହିଁକି ନା ସେ ଭକ୍ତ। ତେଣୁ ନିଶ୍ଚୟ ଅନ୍ୟ କୌଣସି ରିଜିନ ଥିବ, ସେ ରିଜିନ ହଉଛି ସେ ଦେଖୁଛନ୍ତି ଆଗରେ ଏମାନେ ମରିବେ, ଏମାନଙ୍କୁ କେତେ କଷ୍ଟ ହବ, ସେ କଷ୍ଟଟା ଏବେ ସେ ଅନୁଭବ କରୁଛନ୍ତି ନିଜେ। ସେଥିପାଇଁ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ କଥା ଏଇଠି ଉଠୁଛି ଗୋଟେ କଥା କଣ ନା ୱାଇ ଏଇ ଯୋଉ ଆମର ଏଇ ଯୋଉ ଭକ୍ତ, ସେ ତାଙ୍କ ପାଖରେ ଏଇ ସବୁ ଭଲ ଗୁଣ ଗୁଡାକ ରହିଛି, ଦୈବ କ୍ୱାଲିଟିଜ ଗୁଡା, ଏ କରୁଣା ତାଙ୍କ ପାଖରେ ଆସୁଛି, ଅଭକ୍ତ ପାଖରେ ଦୁର୍ଯ୍ୟୋଧନ ପାଖରେ କାହିଁକି ନାହିଁ? ଏଇଥିରୁ ଆମେ ଶିଖୁଛେ ଯେ ସବୁତକ ଭଲ ଗୁଣ ଯାହା ଭଗବାନଙ୍କ ପାଖରେ ଅଛି ଆମ ପାଖରେ ମଧ୍ୟ ଅଛି, ସମସ୍ତଙ୍କ ପାଖରେ, ଭକ୍ତ ଅଭକ୍ତ। କେମିତି ନା ଭଗବାନ ନିଜେ କହୁଛନ୍ତି ମମେଇ ବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମୋର ଏକମାତ୍ର ଅଂଶ ତମେ। ତାହେଲେ ଆମେ ଯଦି ଭଗବାନଙ୍କର ଅଂଶ, ଆପଣ ସମୁଦ୍ରର ଆଞ୍ଜୁଳେ ପାଣି ନେବେ କି ଠୋପେ ପାଣି ନେବେ, ତାକୁ ଟେଷ୍ଟ କରିବେ ସମୁଦ୍ରର ସେ ପାଣିଟାକୁ, କେମିତି ଲାଗିବ? ଲୁଣିଆ। ସମୁଦ୍ରର ପୁରା ପାଣି ଯୋଉ ଲୁଣିଆ, ଇଏ ଠୋପେ ପାଣି ମଧ୍ୟ ଆଞ୍ଜୁଳରେ ଆମେ ହାତରେ ଆଣିଛେ ସେ ବି ଲୁଣିଆ। କାହିଁକି ନା ସେ ହଉଛି ସେ ସମୁଦ୍ରରେ ଠୋପେ ଗୋଟେ ଅଂଶ। ସେମିତି ଭଗବାନଙ୍କ ପାଖରେ ଯୋଉ ଗୁଣ ଅଛି ଆମ ପାଖରେ ସେଇ ଗୁଣ ଅଛି, କିନ୍ତୁ ସେ ଗୁଣ ଗୁଡିକ ଆମେ ଅଭକ୍ତ ଯୋଗୁ ସେ ଗୁଣ ଗୁଡିକ କଣ ହଉଛି, ସେ ମାନେ ଘୋଡେଇ ହେଇଯାଇଛି, କଭରିଂ। କୋଉଥିରେ କଭରିଂ ମାନେ କୋଉ ଜିନିଷରେ ସେଗୁଡିକ କଭରିଂ ହେଇଯାଇଛି ତା ବି ଜାଣିବା ଦରକାର। କଭରିଂ ଗଲେ ଦେଖନ୍ତୁ, ଧରନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ଗୋଟେ ବଲ୍ବ ଜଳୁଛି, ସେ ବଲ୍ବଟାର କେତେ ଉଜ୍ଜଳତା ଅଛି, କିନ୍ତୁ ସେ ବଲ୍ବରେ ଆପଣ ଗୋଟେ ପକେଇ ଦିଅନ୍ତୁ ଗୋଟେ କପଡାଟେ କି ଗୋଟେ ପେପରଟେ, ଯେତିକି ଉଜ୍ଜଳତା ଥିଲା ଆଉ ସେତିକି ରହିବ କି? କମିଗଲା। ତାର ଅର୍ଥ କଣ ଉଜ୍ଜଳତା ତାର କମିଗଲା? ନାଇଁ, ଉଜ୍ଜଳତା ସେଇ ଉଜ୍ଜଳତା ଅଛି, କିନ୍ତୁ କଭରିଂଟା ଯୋଗୁଁ ସେ ଉଜ୍ଜଳତା, ବର୍ତ୍ତମାନ କଭରିଂଟି କାଢି ଦିଅନ୍ତୁ ସେଇ ଉଜ୍ଜଳତା ଆସିବ, ସେଇ ବ୍ରାଇଟନେସ୍ ରହିବ। ସେମିତି ଆମ ପାଖରେ ମଧ୍ୟ ସେଇ ଗୁଣ ଗୁଡାକ ଅଛି, ଆମ ହୃଦୟରେ ଅଛି, କିନ୍ତୁ ସେ ଘୋଡେଇ ହେଇଯାଇଛି। ମାନେ ଯେତେ ଅନର୍ଥ, ସେଗୁଡା କାହା ଦ୍ଵାରା ଘୋଡେଇ ହେଇଛି? 6ଟି ଶତ୍ରୁ ଆମ ଦେହରେ ଅଛନ୍ତି, ତାକୁ ଷଡ ରିପୁ କହନ୍ତି।
से से जो अनर्थ गुड़िक से 6टी अनर्थ रे घोड़े ही जाइए आमर से भल गुण गुड़ाक से 6टी कौन काम क्रोध लोभ मोह मद माश्चर्य 6टी मुझे बुझे दूची काम काम अर्थ हूँ कौन प्रथम है काम कामर अर्थ हूँ कामना लस्ट स्ट्रंग डिजायर दरकार नले प्रलय करी ये जिनस मोर दरकार ये जो मेंटालिटी मानसिक ताकू काम कौन एवं से कामरू दुईटी जिनस उत्पन्न होची क्रोध लोभ ए कामना कहार थिला दुर्योधन थिला मोर दरकार राज्य तेणु से तार दुईटी जिनस क्रोध आ लोभ कामरू लोभ जदि माने कामना जेहेतु से करुचे लोभ जात हूँ ये मोर मोर धन दरकार संपत्ति दरकार सब दरकार राज्य दरकार लोभ आ जदि काम साटिस्फाइड हो पारनी जेहेतु वर्तमान सुधा पांडव माने तांकर प्रतिबंधक होगी रही क्रोध आसी बैटल फील्ड रे रणभूमि रे समाने तेणु क्रोध आसूची मोह ठीक कोटा भूल कोटा से जानी पारंती फरक कौन जानी पारंती से देखुं गोटे जिनस जोटा न देखुं से देखुं जमती अर्जुन बर्तमान ये देखुं कौन मोर स्वजन परिवार निज लोक कि एक्चुअली से शत्रु से शत्रु को देखी पार ना शत्रु बोलिकी ये हूँ मोह जमती आम सापटा को राति देखिले दौड़ी बोली भावुचे दौड़टा को देखिकी साप भाया भावुचे इल्यूजन मोह मद मद अर्थात गर्व अहंकार जमती दुर्योधन भावुले मो पाखे अच्छी मोर नारायण सेना मो पाखे अच्छा एतक शक्ति मोर 14टा डिविजन तांकर 14टा ना 13टा डिविजन तांकर 7टा डिविजन तेणु मो पाखे शक्ति अधिका मो पाखे जो नीति अच्छी कूटनीति षड्यंत्र ये सब हूँ बड़ बड़ अस्त्र या द्वारा मुझे समाप्त करदेवी ये अहंकार माश्चर्य माश्चर्य अर्थ हूँ ईर्षा ये दी प्रकार ये दी प्रकार गोटे ईर्षा हूँ जेलसी गोटे प्रकार इंग्लिश रे जानिचे गोटे जेलसी आ गोटे हूँ एनवी जेलसी कौन जेलसी हूँ जे ता पाखे अच्छी मो पाखे ना मो पाखे थिबा दरकार एटा हूँ जेलसी एनवी एनवी कौन मो पाखे रहिबो ता जहाँ अच्छी ता पाखे रहिबा उचित नुहे एटा हूँ एनवी मो पाखे अच्छी ठीक अच्छी तापर कहीं रहिबो जेमती पांडव माने से भावुचंदी जे पांडव माने पाखरे एमाने काहे के राज्य रे रहिबे प्रथम कथा तांको पाखे राज्य थिला जेलसी आसिला दुर्योधनकर तेणु से चाहिले जे केमिति मो पाखु आसीबो एवं एनवी आसुची केतबेले ना भावुचंदी मु राज्य प्राप्त करि सारले मध्ये एमानकु मते समाप्त करिया पछे नहला ये मोर प्रतिबंधक रहिबे एनवी एमान रहिबा दरकार नाही काहे कि ना एमान रहिले एमाने ज्ञानी एमाने धार्मिक एमाने प्रजावत्सल एमानकु मानिकी चालुचंदी लोक माने तेणु एमान रहिला माने मो पई विपद ये हूँ एनवी तांकर भल गुणा गुड़ाक तांकु कष्ट दउची एनवी ता कहंती जेलसी ईर्षा तेणु ये 6टी जिनस आमर जो 6टी अनर्थ मैला आम देहरे घोड़े रही जाइए फल भल गुण गुड़िक आसी पार आसव केमी ये भल गुण आसव केमी तेणु ये 6टी अनर्थ परिष्कार हवा दरकार जमती साबुन रे परिष्कार करदे मिरर को जमती सफा करदे मैला आम छवि आम ठीक रे देखी पारे सेमती यार गोटे क्लीनसिंग एजेंट दरकार से क्लीनसिंग एजेंट किए स्वयं भगवान श्रीकृष्ण आ कहीं नुहति से आमको नाम नवाक पड़ो हरे कृष्ण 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 हरे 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 राम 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 हरे जितेबाला यही महामंत्र को आम जो सब आम प्राक्टिस करवा ऑटोमेटिकली से क्लीनसिंग एजेंट भाया काम कर से अनर्थ गुड़ी से बाहर करदब सफा करदब आम भितर आमर से भल गुणाक उभरिकी बाहर अर्जुन पाखे ये कवरिंग नथिला ये कवरिंग केवल दुर्योधन पाखे थिला ये काम क्रोध लोभ मोह मद माश्चर्य ये 6टा षड रिपु ये अर्जुन पाखे नथिला
अर्जुन को से सामयिक मोहरे पकई देछन तेणु ये हला वर्तमान 28 नंबर श्लोक ये गोटे लक्षण आमे देखिले जे मु युद्ध काहे से कोन से कहउचंदी जे मोर आसुची दया आसुची जे दया को गोटे सिम्पटम आमे देखिले आमे जे तांकर थरुची एवं दीटा जिनस कहले पाटी सुखी जाउची परिशुष्यति मुखं च परिशुष्यति एटा कहले आमे नेक्स्ट देखिबा पुणी 29 नंबर श्लोक एटा कि टाइम हबो कि नाही टिके आलोचना कर देइबा एटी से कहउचंदी यदि नला नाही इस कथा नाही आस्ते आस्ते जीवा बरं भलो तेणु एटी 29 नंबर श्लोक जस्ट गोटे सेकेंड बेपथुश्च शरीरे मे रोमहर्षश्च जायते गाण्डिवं संसृते हस्तात् त्वच्चैव परिदह्यते एटी से कहउचंदी बेपथुश्च शरीर में मोर शरीर कांपुची रोमहर्षश्च जायते मोर रोम गुड़िक टांकुरी उठुचंती गांडीवं संस्रते हस्ता हाथरू गांडीव खसी जाउची त्वक चैव परिदेह दह्यते परिदह्यते त्वक त्वक माने चर्म च एव परिद चर्म मध्य मोर जळुची बर्निंग सेंसेशन एई भलिया ये केते गुडे सिम्पटम देखउचंदी मोर समस्त शरीर थरी उठुची रोम टांकुरी उठुची मोर गांडी वदनु हाथरू खसी जाउची मोर चर्म दग्धीभूत हो जाउची जळिला भलिया लागुची तेणु एई जिंस एई सिम्पटमटा देखउचंदी लक्षण गुडाक वर्तमान देखिबा हमें ये गोटे भल श्लोक आपको आलोचना करे जेतिक बाटे जाउ जाउची नेक्स्ट हमें पुणी पर करिबा एटी तेणु जेतेबेले समस्त कुरु सेनांकर जेतेबेले देखुचंदी समस्त रिलेटिव्स मानकु देखुचंदी तांको सामने अर्जुनंकर एई भली भय आसीची तांकर मनरे उद्विग्नता आसीची तापरे दुख करूचंदी एवं सेते पूर्व रे आमे देखले कोन ना तांकर पाटी सुखी जाउची एवं शरीर थरुची ए जिंस आमे देखिले एठी कोन होउची एठी होउची तांकर शरीर कांपुची तांकर माने जो रोम गुड़िक टांकुरी उठुची गांडीव खसी जाउची एवं चर्म जळुची एगुड़िक होउची एगुड़ाक कोन ए आइदर आध्यात्मिक भाव आसिले भलिया हबो कृष्ण प्रेम जो कहउचे कहउचंदी कृष्ण प्रेम बा आध्यात्मिक भाव दिव्य भाव हेले एमिति हबो नले भय आसिले भी हबो ये दीटा कारण हो पारे किंतु एठी कृष्ण प्रेम जो ये घटुनी कृष्ण प्रेम हेले मन उल्लसित हम किंतु दुख आसबनी किंतु दुख आसूची तामाने ये भय होउची ए भयटा कोथि पई होउची आमे आलोचना पर करिवा आमे प्रथम देखिवा केते समय अछि 2 मिनिट अछि एटा बहुत समय लागिवो आमे आ 2 मिनिट रे याकू कंप्लीट करि परिबानी जस्ट खाली आलोचना कली पुनी नेक्स्ट रे एटा देखिवा बहुत जिंस अछि आ भीतर आलोचना करिया अब सेमती दौड़ी करदेल कि लाभ ना एनिवे तेणु आज ये देखले पुणी नेक्स्ट आम देखा ये 28 रु 43 एक्चुअली विषाद जोग माने इंपोर्टेंट सेक्शन आरंभ होला जो जोगु ही कहुई भगवत गीता 2 रु आम 18 चैप्टर जो उपदेश इंस्ट्रक्शन देखा भगवान श्रीकृष्णकर यही कारण 28 रु 43 जोगु तो ये गोटे बहुत इंपोर्टेंट सेक्शन एनिवे जो मैंने आसुचंदी धन्यवाद जो मैंने आसुचंदी से भगवान कृपा पाखे अच्छी जो मैंने आसी पार ना आईदर कृपा ना ना जो स्वाधीनता अच्छी से स्वाधीनता टाक सी सही ढंग से एक्सरसाइज कर स्वाधीनता हूँ सी जॉइन करपारती न भी जॉइन कर न पारती तेणु डिपेंड कर एनिवे से भी जाओ जो मैंने आसुचंदी
ମୁଁ ବହୁତ ତାଙ୍କ ପ୍ରତି ମୋର ମୁଁ ଖୁସି ଏବଂ ସ୍ୱାଗତ ଜଣାଉଛି, କାରଣ କିଛିଟା ଉପକାର ତ ହବ ଜୀବନରେ। हरे कृष्ण। श्रीमद् भगवत गीता की जय। गौर भक्त वृंद की जय।